ଆଜି କଲେଜ କ୍ଲାସ୍ ସରିବା ପରେ ଆମେ ଆସିଥିଲୁ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଯେଉଁଠାରେ ଜନଜାତିମାନଙ୍କର ଲୁକାୟିତ ଓ ହଜିଯାଇଥିବା କଳା, ସଂସ୍କୃତି ଓ ଜୀବନଶୈଳୀକୁ ବଞ୍ଚାଇ ରଖିବାର ପ୍ରୟାସ କରାଯାଇଛି। ପ୍ରଥମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆସି ଭିତରକୁ ଯାଇଥିଲୁ। ଭିତରର ପରିବେଶ ଓ ସୁନ୍ଦରତା ମନକୁ ମୋହିତ କରୁଥିଲା। ସେଠାରେ ବିଭିନ୍ନ ପ୍ରକାର ଫୁଲ ଓ ଗଛମାନ ଦେଖିବା ପରେ ଆଗକୁ ଚାଲିଲୁ, ଯେଉଁଠାରେ ଅନେକ କୋଠରୀ ରହିଛି, ଯାହା ଭିତରେ ବିଭିନ୍ନ ଜନଜାତିମାନଙ୍କ ନାମ ଓ ସେମାନଙ୍କ ସହ ତାଙ୍କ କଳା, ସଂସ୍କୃତି, ପୋଷାକ, ବ୍ୟବହାର କରୁଥିବା ସାମଗ୍ରୀ, ଖାଦ୍ୟ ଇତ୍ୟାଦି ରହିଛି। କିନ୍ତୁ ସେ ଭିତରେ ଭିଡ଼ିଓ ଉଠାଇବା ମନା ହେଇଛି, ତେଣୁ ଆମେ ବାହାରେ ଯେତିକି ଉଠେଇ ପାରିଲୁ ସେତିକି ଦେଖାଉଛି। ଏହାପରେ ଆମେ ଗୋଟେ ପ୍ରାଙ୍ଗଣରେ ଆସିଥିଲୁ, ଯେଉଁଠାରେ ଜନଜାତି ପୂଜା କରୁଥିବା ଦେବାଦେବୀ ଓ ଗ୍ରାମ ଦେବତା ଦେବତୀମାନେ ଥିଲେ। ଯାହା ଦେଖିବା ପରେ ବାହାରେ କିଛି ଉତ୍ପାଦିତ ଶସ୍ୟ ଦେଖିଥିଲୁ, ଯେଉଁଥିରେ ମାଣ୍ଡିଆ, ଯଅ, ରାଶି, ପେଶି ଇତ୍ୟାଦି ଅନେକ ଭିନ୍ନ ଭିନ୍ନ ସାମଗ୍ରୀ ରହିଥିଲା। ତାପରେ ଜନଜାତିମାନଙ୍କର ଘର ଦେଖିବା ପାଇଁ ଆମେ ଆଗକୁ ଆସିଯାଇଥିଲୁ। ଘର ବାହାରେ ଢିଙ୍କିକୁ ଦେଖି ଆଶା ମ୍ୟାଡ଼ାମ କହିଲେ, "ମୋର ଢିଙ୍କି କୁଟା ସ୍କିଲ୍ ଅଛି।" ତେଣୁ ସେ ତାକୁ ପ୍ରଦର୍ଶନ କରିବାକୁ ଯାଇ ଖାଲି ଢିଙ୍କିଟାକୁ କୁଟିବା